ଏଇଥର ତ ଆମେ ବହୁତ ହୋଲି ଖେଳିପାରୁନ ବହୁତ ମାତ୍ରାରେ, କାହିଁକି ନା ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଲରେଡ଼ି ଚାଲିଛି ଆଣ୍ଡ ଏବେ ବି କଟକଣା ରହିଛି ସବୁ ଜିନିଷରୁ। ସୋ ଆମେ ସମସ୍ତେ କହିବି କି ଫ୍ୟାମିଲିରେ ରହିକି ଆମେ ନିଜ ନିଜ ଭିତରେ ଆମେ ସେଲିବ୍ରେଟ୍ କରିବା ନିଜ ଫ୍ୟାମିଲି ସହିତ। ଆଣ୍ଡ ମୁଁ ଆଜି ମୋ ଫ୍ୟାମିଲିଙ୍କ ସହିତ ଅଛି, ମୁଁ ଘରେ ଅଛି। ସୋ ଯେତିକି ବି ଆମେ ହୋଲି ଖେଳିଛୁ, ଟିକେ ଟିକେ ଖେଳିଛୁ, ବହୁତ ଖୁସି ଲାଗିଲା। ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍, ଇଏ ମୋ ଭାଇ ତ କେବେ ବି ଖେଳନ୍ତିନି ହୋଲି, ବଟ୍ ଆଜି ତାଙ୍କୁ ରଙ୍ଗ ଲଗେଇଛି। ଆଣ୍ଡ ମୋର ଯେତିକି ମନେ ଅଛି, ଛୋଟବେଳେ ବାପା ସବୁବେଳେ ରଙ୍ଗ ନେଇକି ଆସନ୍ତି ଆଣ୍ଡ ରଙ୍ଗ ନାରାୟଣ ପରେ ସବୁ ପ୍ୟାକେଟ୍ ନେଇକି ପଳାଏ ଆଣ୍ଡ ପୁରା ଦିନ ସାରା ଘର ବାହାରେ ଥାଏ, ଇଭିନିଂ ଆସେ। ବୋଧେ ମୋ ବାପାଙ୍କୁ ମନେ ଥିବ ବୋଧେ, ବହୁତ ମନେ ଅଛି। ମୁଁ ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଯିବି, କୁଆଡ଼େ ଯାଉଛି, କ'ଣ କରୁଛି, କେଉଁଠି ରଙ୍ଗ ବୋଳୁଛି, କାହା ସାଙ୍ଗରେ କ'ଣ କରୁଛି, ଏମିତି ଯେତେବେଳେ ଯାଏ ମୁଁ ବି ତା ସାଙ୍ଗରେ ରଙ୍ଗ ଖେଳିଦିଏ ଆଉ, ମୋତେ ବି ମଜା ଲାଗେ। ଇଏ ଫାର୍ଷ୍ଟ ଟାଇମ୍ ଆମର ହୋଲି ଭାଉଜଙ୍କ ସହିତ, ଯେହେତୁ ଭାଉଜ ଏବେ ଏବେ ଆମ ଘରକୁ ଆସିଛନ୍ତି, ଆଉ ଏଇଟା ପ୍ରଥମ ହୋଲି ଆମର ତାଙ୍କ ସହିତ। ତ ଆଶା କରୁଛି ଏଇ ବର୍ଷଠୁ ଆମ ହୋଲିଠୁ ନେଇକି ଆମ ପରିବାରଠୁ ନେଇକି ସମସ୍ତଙ୍କୁ ସବୁବେଳେ ବହୁତ ଭଲସେ କଲରଫୁଲ୍ ହଉ। ତ ଆସନ୍ତୁ ସମସ୍ତେ ମିଶିକି ଖୁସି ବାଣ୍ଟିବା। ହ୍ୟାଭ୍ ଏ ସେଫ୍ ହୋଲି, ହ୍ୟାପି ହୋଲି।